ନମସ୍କାର ଜୟ ଜଗନ୍ନାଥ। ଆମେ ଆଜି ଆସିକି ପହଞ୍ଚାଇଛୁ କଟକ ଜିଲ୍ଲା ନରସିଂହପୁରର ଜଗନ୍ନାଥ ମନ୍ଦିର ନିକଟରେ। ଆଜ୍ଞା ହଁ, ଅରୁଣ ସ୍ତମ୍ଭ ଜଗନ୍ନାଥ ମନ୍ଦିର ସାମ୍ନାରେ, ଆଉ ଇଏ ହେଉଛି ଜଗନ୍ନାଥ ମନ୍ଦିରର ପୁରୁଣା ସବୁ ପଥର, ଆଉ ଇଏ ହେଉଛି ବିଶ୍ରାମ ମଣ୍ଡପ। ଆପଣଙ୍କୁ ଅନୁରୋଧ କରୁଛି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତଳେ ନାଲି ଲେଖାଏ ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଆମ ଓଡ଼ିଶାର ଏମିତି ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖେଇ ଚାଲିବି। ସୋ ଚାଲନ୍ତୁ ଯିବା ଭିତରକୁ। ହାତୀ ଉପରେ ସିଂହ ବସିଛନ୍ତି ଦୁଇପଟେ। ଏ ହେଉଛି ପୁରା ଡିଫରେଣ୍ଟ ଟାଇପ୍ର ଜଗନ୍ନାଥ ମନ୍ଦିର। ଆମର ସବୁଆଡ଼େ ଜଗନ୍ନାଥ ମନ୍ଦିର ଅଛି, କିନ୍ତୁ ଇଏ ନରସିଂହପୁରର ଡିଫରେଣ୍ଟ ଜଗନ୍ନାଥ ମନ୍ଦିର, ପ୍ୟାଲେସ୍ ଟାଇପ୍ର ଏ ମନ୍ଦିର ମୁଁ ଆପଣଙ୍କୁ ଦେଖେଇବି। ଘର ଟାଇପ୍ର ମନ୍ଦିର, ଏ ରାଜବାସ ଟାଇପ୍ର ଦେଖନ୍ତୁ କେମିତି କାଠରେ ଏ ମନ୍ଦିର ନିର୍ମାଣ ହୋଇଛି, ଅତି ଚମତ୍କାର। ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ୱାଓ, ଦେଖନ୍ତୁ ନଡ଼ିଆ ଗଛ ପଟା ଭଳିଆ ଚିରିକି ଥୁଆ ହୋଇଛି, ରଥ ଯାତ୍ରା ବେଳେ ଏସବୁ କାମରେ ଲାଗୁଛି। ପାରା ହଗିକି ଆ ଉପରେ ପୋତି ଦେଇଛନ୍ତି, ଦେଖନ୍ତୁ ଉପରେ ପାରା ଅଛନ୍ତି, ଦେଖନ୍ତୁ ପାରା ହଗିକି ପୋତି ଦେଇଛନ୍ତି। ସୋ ଇଏ ହେଉଛି ପୁରା ଡିଫରେଣ୍ଟ ଟାଇପ୍ର ଜଗନ୍ନାଥ ମନ୍ଦିର। ଆପଣ ପୁରା ଏମିତି ଜଗନ୍ନାଥ ମନ୍ଦିର ବୋଧହୁଏ ଆଗରୁ ଆପଣ କେବେ ବି ଦେଖିନଥିବେ। ସୋ ଫାର୍ଷ୍ଟ ଟାଇମ୍ ଦେଖିବେ, ସୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ୱାଓ, ଦେଖନ୍ତୁ ନୃସିଂହ ଅବତାର ପ୍ରଭୁଙ୍କର। ଚାଲନ୍ତୁ ମନ୍ଦିର ଚତୁର୍ପାର୍ଶ୍ୱ ବୁଲିବା। ୱାଓ, ଦେଖନ୍ତୁ ଅତି ଚମତ୍କାର। ଏମିତି ମେଘୁଆ ମେଘୁଆ ପାଗରେ ପ୍ରଭୁଙ୍କର ଜାଗା ବୁଲିବା, ଦେଖନ୍ତୁ ବହୁତ ପୁରୁଣା ଭାଙ୍ଗିଥିବା, ଦେଖନ୍ତୁ ଚକ୍ର ଦଧି ନଉତିରୁ ଏଠାରେ ଥୁଆ ହୋଇଛି। ଏ ଦେଖନ୍ତୁ ଏମିତି ଜଗନ୍ନାଥ ମନ୍ଦିର, ବୋଧହୁଏ ଆପଣ ଆଗରୁ କେବେ ବି ଦେଖିନଥିବେ। ପ୍ୟାଲେସ୍ ଟାଇପ୍ର ଜଗନ୍ନାଥ ମନ୍ଦିର ଦେଖନ୍ତୁ। ୱାଓ, ଦେଖନ୍ତୁ ବିୟୁଟିଫୁଲ। ଡେଫିନେଟଲି ମୁଁ ଆପଣଙ୍କୁ କହିବି, ଏମିତି ତ ଆଗରୁ କେବେ ବି ଜଗନ୍ନାଥ ମନ୍ଦିର ଆପଣ ଦେଖିନଥିବେ। ଯଦି ଦେଖିଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ କେଉଁ ଜାଗାରେ ଦେଖିଛନ୍ତି। ଗରୁଡ଼ ମହାରାଜ ବସିଛନ୍ତି, ଆଉ ଜଗତର ନାଥ ଜଗନ୍ନାଥ ପ୍ରଭୁ କାଳିଆ ଠାକୁର ବିରାଜମାନ କରିଛନ୍ତି। ଭଗବାନ ଜଗନ୍ନାଥ ମା ସୁଭଦ୍ରା, ଭଗବାନ ବଳଭଦ୍ର, ଦେଖନ୍ତୁ ୱାଓ ଅତି ଚମତ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା ଏମିତି ଦର୍ଶନ ଆଖିରେ ଦେଖିଦେଲେ ଆଜ୍ଞା ପେଟ ପୁରିଯିବ, ଆଜ୍ଞା ମନ ପୁରିଯିବ, ପେଟ ପୁରିଯିବ। କଳିଯୁଗର ଠାକୁର ପ୍ରଭୁ ଜଗନ୍ନାଥ, ଏ ହେଉଛି ଯଜ୍ଞକୁଣ୍ଡ, ବିଶାଳ ବଡ଼ ଯଜ୍ଞକୁଣ୍ଡ। ୱାଓ, ଦେଖନ୍ତୁ ଏପଟେ ପ୍ରଭୁ ନିଜେ ଏକୁଟିଆ ପୂଜା ପାଉଛନ୍ତି, ସେପଟେ ଜଗନ୍ନାଥ ବଳଭଦ୍ର ମା ସୁଭଦ୍ରା, ଏପଟେ କେବଳ ଭଗବାନ ଜଗନ୍ନାଥ ପୂଜା ପାଉଛନ୍ତି। ଏ ହେଉଛି ପୁରୀରୁ ଆସିଥିବା ଠାକୁର, ପୁରୀରୁ ଏ ଠାକୁର ଆସିଛନ୍ତି ଏଠାକୁ। ଏ ମନ୍ଦିରଟି ଲୋକଲୋଚନକୁ ଆସିପାରିନି, ଏମିତି ଲୁଚିକି ରହିଯାଇଛି। ଆପଣଙ୍କୁ ଅନୁରୋଧ କରୁଛି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏମିତି ଆମ ଓଡ଼ିଶାର ଜାଗା, ଲୁଚିକି ରହିଥିବା ଜାଗା ଲୋକଙ୍କ ପାଖରେ ପହଞ୍ଚାଇବା, ଲୋକଙ୍କୁ ଜଣାଇବା ଏ ଜାଗାରେ ଏମିତି ଜିନିଷ ଅଛି। ଦେଖନ୍ତୁ ପୁରା ଡିଫରେଣ୍ଟ ଟାଇପ୍ର ଜଗନ୍ନାଥ ମନ୍ଦିର, ଦେଖନ୍ତୁ ପ୍ୟାଲେସ୍ ଟାଇପ୍ର। ଆପଣ ଏମିତି ରାଜବାସ ଦେଖିଥିବେ ଏମିତି ଟାଇପ୍ର ଜଗନ୍ନାଥ ମନ୍ଦିର, ଗୋମାତା ଚଳୁଛନ୍ତି। ଆଉ ଜାଗାଟି ଅତି ସୁନ୍ଦର ଜାଗା, ମୋତେ ତ ଆସି ଖୁସି ଲାଗିଲା। ଡେଫିନେଟଲି ନରସିଂହପୁର ଚାରି ଛକ ଠାରୁ 2-3 କିଲୋମିଟର ହବ,
definitely jodi asusanti narsingpur katak jila narsingpur e jaga thare asantu bulik jantu e pakhere palestia achi dekhantu wow joy jagannath joy jagannath emti mandir apna agru kebe bi dekhinathibe jodi dekhithibe tale comment box re comment kari kuhantu so वर्तमान समय हे होलाणी एठारु विदा नवार आशा करछि भिडियोटि आपन भल लागिथबो रहली जय जगन्नाथ जय जगन्नाथ जय जगन्नाथ।